ନାଇଁ ମୋତେ ସେ କୋର୍ଟରେ ଥାଇକିରି କହିଲା ଏଇ ଯେ ରଞ୍ଜିତ ସାହୁ ଅଟୋ ଡ୍ରାଇଭର ସେ ତାର ପରିବାର ପୋଷବାର ଲାଗି ଦୁଇଟା ଛୁଆ ତାର ଥିଲେ ସେ ତାର ପରିବାର ପୋଷବାର ଲାଗି ଅଟୋ ଲାଗି ଅଟୋ ଚଲିକରି ତାର ପରିବାର ପୋଷା କରୁଥିଲା ଆରୁ ଇଏ ଯେନ୍ ଚୋଡ଼ାପାଲିରୁ ଆମର ପାଟଣାଗଡ଼ ସାଇଡ୍ ମାନେ ରିଜର୍ଭ ଯାଉଥିଲା ସିଆଡ଼ୁ ଆସିଲା ଭିତରେ ଆକ୍ସିଡ଼େଣ୍ଟ ହେଲା ସାର୍ ଜଣେ ତ ସ୍ପଟ୍ରେ ଖରାପ ହେଲେ ବାକି ରଞ୍ଜିତ ସାହୁକୁ ଆମେ ହସ୍ପିଟାଲକୁ ଆଣିଥିଲୁ ରାସ୍ତାରେ ଖରାପ ହେଲା ଯେନ୍ ମୃତକ ତୁମର କ'ଣ ଲାଗିବେ ସାର୍ ମୋର ସମ୍ପର୍କ ଭାଇ ତାର ପିଲା ଛୁଆ ପୋଷବାର ଲାଗି କୌଣସି ରାସ୍ତା ନାଇଁ ଥାଏ ଏଇଟା ତାର ମାଧ୍ୟମ ରାସ୍ତା ଥିଲା ତାର ପିଲା ଛୁଆ ହେଉଛନ୍ତି ଛୋଟ ଛୋଟ କେତେଟା ପିଲା ଛୁଆ ତୁମେ ତାଙ୍କ ଝିଅଟି ଆଉ ପୁଅଟି